Guys, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ବହୁତ ହି ଭଲରେ ଥାଆନ୍ତୁ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଯାଜପୁରର ମା ବିରଜା କ୍ଷେତ୍ରଙ୍କ ପାଖରେ। ଆଉ ଯେଉଁ ଭଳିଆ ପାଗରେ ମୁଁ ଆସିଛି, ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରୁ, ମାନେ ବହୁତ ବର୍ଷା ପାଗ। ବର୍ଷା ବି ଝିପିଝିପି ପକାଉଛି, ଧୀରେ ଧୀରେ ବର୍ଷା ପକାଉଛି। ତ ଯେଉଁଟାକି ଆମ ବିଶ୍ୱର ଏଇ ମନ୍ଦିରଟା, ଯେଉଁଟାକି ଆମ ବିଶ୍ୱର ସର୍ବପ୍ରାଚୀନ ମନ୍ଦିର, ଆଉ ଯେଉଁଠି ମା ବିରଜା ପ୍ରଥମେ ଦୁଇ ଭୁଜା ଦୁର୍ଗା ରୂପରେ ଏଠି ପୂଜା ପାଇଥିଲେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟୁ ଷ୍ଟାର୍ଟ କରିବା ଏବଂ ମନ୍ଦିରଟାକୁ ଭିଜିଟ୍ କରିବା, ଜାଣିବା ମନ୍ଦିର ବିଷୟରେ ସବୁ କିଛି ରହସ୍ୟ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ମା ବିରଜାଙ୍କ ମନ୍ଦିର ବାହାରେ। ଆଉ ମୁଁ ଯେଉଁ ପାଗରେ ଆସିଛି, ସେଇଟା ବର୍ଷା ପାଗ। ବର୍ଷା ବି ବହୁତ ଜୋରସେ, ଧୀରେ ବହୁତ ଜୋରସେ ହେଉଥିଲା, ଏବେ କମିଯାଇଛି ଟିକେ, ଆଉ ଧୀରେ ଧୀରେ ତଥାପି ପକାଉଛି। ତ ଇଏ ହେଉଛି ବିରଜା ମନ୍ଦିରର ସାଇଡ଼ଟା। ଏଇଟା ହେଉଛି ପାର୍କିଂ ଏରିଆ। ଏଗୁଡ଼ା ସବୁ ପାର୍କିଂ ଏରିଆ, ଗାଡ଼ି ଫାଡ଼ି ରୁହେ, ଏଇଟା ପାର୍କିଂ ଏରିଆ। ଆଉ ସେଇଟା ହେଉଛି ମନ୍ଦିର। ଏବେ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ବିରଜା ମନ୍ଦିରର ଗେଟ୍। ଏବେ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଇଏ ହେଉଛି ମନ୍ଦିରର ବାହାର, ଆଉ ସେଇଟା ହେଉଛି ବିରଜା ମାଙ୍କ ମନ୍ଦିର ସେଇଟା। ଦେଖନ୍ତୁ, ଇଏ ହେଉଛନ୍ତି ମା ବିରଜା। ଆଉ ମା ବିରଜାଙ୍କ ମୁଣ୍ଡରେ ଯେଉଁ ମୁକୁଟଟି ଲାଗିଛି, ସେଥିରେ ଗଣପତି, ଶିବଲିଙ୍ଗ, ଯୋନି, ନାଗରାଜ ଏବଂ ଅର୍ଦ୍ଧଚନ୍ଦ୍ର ଧାରଣ କରିଥାନ୍ତି। ଚାଲନ୍ତୁ ଯିବା ଆମେ ନାଭିଗୟା। ପ୍ରାୟ ଲୋକ ଆସନ୍ତି, ନାଭିଗୟାକୁ ଛାଡ଼ି ଦେଇକି ପଳାନ୍ତି, ଜାଣିପାରନ୍ତିନି କେଉଁଠି ଅଛି। ତ ଚାଲନ୍ତୁ, ଏବେ ଯିବା ନାଭିଗୟାକୁ। ଦେଖନ୍ତୁ, ଏଇଟା ହେଉଛି ବିରଜା ମନ୍ଦିରର ମେନ୍ ଆଟ୍ରାକ୍ସନ୍ ଜିନିଷ, ଯେଉଁଟାକି ନାଭିଗୟା। ନାଭିଗୟା, ଏହାର ବହୁତ କିଛି ରହସ୍ୟ ଅଛି। ଏଇଟା ଏହାର ରହସ୍ୟ ଏଇଆ ଯେ ମାନେ ଏଠି ଯେତେକ ବି ପିଣ୍ଡ ଦାନ କରାଯାଏ, ଯେଉଁ ଜିନିଷ ସବୁ ପଡ଼େ ୟା ଭିତରେ, ଏଇଟା କେବେ ବି ଆଜି ଯାଏ କେବେ ବି ଫୁଲ୍ ହେଇନି। ଆଜି ଯାଏ ମୁଁ ଶୁଣିଛି, ନନାମାନେ ବି କୁହନ୍ତି, ଆଜି ଯାଏ ଏଇଟା କେବେ ବି ଫୁଲ୍ ହେଇନି। ଆଉ ଏ ଯେଉଁ କୂଅଟା ଆପଣ ଦେଖୁଛନ୍ତି, ଏଇଟା ଡାଇରେକ୍ଟ ଗଙ୍ଗା ସହିତ ଲିଙ୍କ ଅଛି। ଏ ଯେଉଁ ଜିନିଷ ଗୁଡ଼ା ପଡ଼େ, ସେ ଗଙ୍ଗାକୁ ଅଟୋମେଟିକ୍ ପଳାଏ ଡାଇରେକ୍ଟଲି। ସକାଳୁ ଉଠିଲା ବେଳକୁ ଏଠି ଗୋଟେ କିଛି ବି ନଥିବ, ପୁରା ସଫା ହେଇଯାଇଥିବ। ଏଇଟା ଆଜି ଯାଏ କେବେ ବି ଫୁଲ୍ ହେଇନି। ତ ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍ ଜିନିଷ। ଦେଖନ୍ତୁ ଭଲସେ। ଆଉ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଶିବଲିଙ୍ଗ ମଧ୍ୟ ଅଛି। ବହୁତ ଛୋଟ ଶିବଲିଙ୍ଗ ଅଛି। ଆଉ ଦେଖନ୍ତୁ, ଅସରପା କେତେ ସବୁ ଶିବଲିଙ୍ଗରେ। ଦେଖନ୍ତୁ। ଆଉ ଏଇଟା ହେଉଛି ବୈଦ୍ୟନାଥ ମନ୍ଦିର। ଶିବଲିଙ୍ଗ ଅଛି ଆଉ ପଛରେ ଜଗନ୍ନାଥ ବି ଅଛନ୍ତି। ଏଇଟା ହେଉଛି ବୈଦ୍ୟନାଥ ମନ୍ଦିର। ଦେଖନ୍ତୁ, ବାବା ବୈଦ୍ୟନାଥ ମନ୍ଦିର ମଧ୍ୟ ଲେଖା ହେଇଛି। ଏଇଟା ହେଉଛି ବୈଦ୍ୟନାଥ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିରର ପଛପଟକୁ। ମନ୍ଦିର ପଛପଟେ ଦୁଇଟା ଶିବଲିଙ୍ଗ ଅଛନ୍ତି। ଏବେ ଚାଲନ୍ତୁ ଦେଖିବା ସେ ଶିବଲିଙ୍ଗଟାକୁ ଏବଂ ଜାଣିବା ତାହାର ରହସ୍ୟ କ'ଣ, ତା ବିଷୟରେ କିଛି ଜାଣିବା। ତ ଚାଲନ୍ତୁ, ଏବେ ମନ୍ଦିର ପଛପଟକୁ ଯିବା। ଏଇଟା ହେଉଛି ମନ୍ଦିର ପଛପଟ, ଆଉ ଆଗରେ ଅଛନ୍ତି ଶିବଲିଙ୍ଗ। ଦେଖନ୍ତୁ, ଦେଖନ୍ତୁ, ଏଇ ଦୁଇଟା ଶିବଲିଙ୍ଗ, ଗୋଟେ ଗୋଟେ ଆଉ ସେପଟେ ଗୋଟେ, ଦୁଇଟା। ଏ ଦୁଇଟା ଶିବଲିଙ୍ଗ ଏଇଥିପାଇଁ ବାହାରେ ଛଡ଼ା ହେଇଛି, କାରଣ ଏଠି ଗୋଟେ ଭକ୍ତ, ମୁଁ ଯାହା ଶୁଣିବାକୁ ପାଇଛି, ଏଠି ଗୋଟେ ଭକ୍ତ ମନ୍ଦିର କରିବ ବୋଲି ଦୁଇଟା ଶିବଲିଙ୍ଗ ମାନେ ସ୍ଥାପନ କରିଥିଲା। ଆଉ ତାକୁ ରାତିରେ ସେ ଭକ୍ତଟାକୁ ମାନେ ଶିବ ସ୍ୱପ୍ନେଇଥିଲେ ଯେ ମାନେ ମୁଁ ବାହାରେ ରହିବାକୁ ଚାହୁଁଛି, ତ ମୁଁ ମନ୍ଦିର ଫନ୍ଦିର କିଛି କରିନି। ତ ଏଇ ସେଇଥିପାଇଁ ସେଇଦିନ ଠାରୁ ଏଇ ଦୁଇଟା ଫାଙ୍କାରେ ପଡ଼ିଛି। ତ ସେଇଦିନ ଠାରୁ ଏଇ ଦୁଇଟା ବାହାରେ ଅଛି, ଆଉ ମନ୍ଦିର ଫନ୍ଦିର ଏଠି କିଛି ବିଶେଷ ହେଉନି। ସେଇଦିନ ଠାରୁ ଏଇଟା ବାହାରେ ପଡ଼ିଛି। ଏଇ ଯେଉଁ ବିରଜା କ୍ଷେତ୍ର ଆପଣ ଦେଖୁଛନ୍ତି, ଏଇ ବିରଜା କ୍ଷେତ୍ରରେ ମା ବିରଜା ଦୁଇ ଭୁଜା ଦୁର୍ଗା ରୂପରେ ପୂଜା ପାଇଥାନ୍ତି। ଆଉ ମା ବିରଜାଙ୍କର ଦୁଇଟା ହାତରେ, ଗୋଟେ ହାତରେ ଆପଣ ଦେଖିବାକୁ ପାଇବେ ତ୍ରିଶୂଳ, ଆଉ ଗୋଟେ ହାତରେ ଆପଣ ଦେଖିବାକୁ ପାଇବେ ସେ ରୂପରେ ମହିଷାସୁରର ଲାଞ୍ଜ, ଯେଉଁଟାକି ସମଗ୍ର ଭାରତରେ ଆପଣ କୌଣସି ମନ୍ଦିରରେ ବି ଦେଖିବାକୁ ପାଇବେନି। ଆଉ ଏ ମନ୍ଦିର ବହୁତ କିଛି ରହସ୍ୟ ଆପଣ ଲୁଚି ରହିଛି। ଯଦି ଆପଣ ଏ ମନ୍ଦିର କେବେ ଆସିନାହାନ୍ତି, ତ ନିଶ୍ଚିତ ଥରେ ମନ୍ଦିରକୁ ଦେଖିବାକୁ ଆସନ୍ତୁ ଆଉ ସବୁ କିଛି ରହସ୍ୟ ଜାଣନ୍ତୁ। ବାମନ ପୁରାଣ ଅନୁସାରେ ସ୍ୱୟଂ ବ୍ରହ୍ମା ପାଞ୍ଚ ଗୋଟି ସ୍ଥାନରେ ଏଠି ଅଶ୍ୱମେଧ ଯଜ୍ଞ କରିଥିଲେ। ସ୍ୱୟଂ ବ୍ରହ୍ମା ଯେଉଁ ପାଞ୍ଚ ଗୋଟି ସ୍ଥାନରେ ଯେଉଁ ଯଜ୍ଞ କରିଥିଲେ, ସେଥିମଧ୍ୟରୁ ଉତ୍ତର ବେଦୀ କୁରୁକ୍ଷେତ୍ର, ହରିୟାଣା, ପଶ୍ଚିମ ବେଦୀ ପୁଷ୍କର, ରାଜସ୍ଥାନ, ଦକ୍ଷିଣ ବେଦୀ ବିରଜା ମନ୍ଦିର, ଉତ୍କଳ ବା ଓଡ଼ିଶା, ପୂର୍ବ ବେଦୀ ଗୟା, ବିହାର, ଶେଷରେ ମଧ୍ୟ ବା ଅନ୍ତର୍ବେଦୀ ପ୍ରୟାଗ, ଆହ୍ଲାବାଦଠାରେ ଅବସ୍ଥିତ। ବ୍ରହ୍ମା ଓ ଅନ୍ୟ ଦେବାଦେବୀ ଦକ୍ଷିଣ ମଣ୍ଡଳ ବିରଜା କ୍ଷେତ୍ରରେ ଯେତେବେଳେ ଯଜ୍ଞ କରୁଥିଲେ, ସେତେବେଳେ ସେଇ ଯଜ୍ଞ କୁଣ୍ଡରୁ ମା ଶକ୍ତି ବିଗ୍ରହ କରି ବାହାରିଥିଲେ ଏବଂ ସେଇ ବିଗ୍ରହକୁ ସ୍ଥାପନା କରି ସ୍ୱୟଂ ବ୍ରହ୍ମା ନାମକରଣ କରିଛନ୍ତି ମା ବିରଜାଙ୍କର। ଆଉ ଏଠି ବିରଜାଙ୍କ ସ୍ଥାପନ ହେଇଛି। ଆହୁରି କିଛି ବହୁତ ରହସ୍ୟ ଆପଣଙ୍କ ଦେଖେଇବି ଆଉ ଶୁଣେଇବି। ସେଠୁ କେତେ ଗୁଡ଼ିଏ ବ୍ରତ ସବୁ ଓଳା ହେଇଛି ଗଛରେ। ବହୁତ ଗୁଡ଼ିଏ ବ୍ରତ ଏଠି ସବୁ ଓଳା ହୁଏ। ଆଉ ଏବେ ଚାଲନ୍ତୁ ଯିବା ଆଗକୁ। ସେଠି କେତେ ସବୁ ଶିବଲିଙ୍ଗ ସବୁ ଅଛି, ବହୁତ ଗୁଡ଼ିଏ ଶିବଲିଙ୍ଗ ଏଠି, ବହୁତ ଗୁଡ଼ିଏ ଶିବଲିଙ୍ଗ ଅଛି। ଦେଖନ୍ତୁ, ଅଛି। ସେଗୁଡ଼ା ସବୁ ପୁରାତନ ରଥର କାଠ ସେପଟେ ସବୁ ପଡ଼ିଛି, ଭଙ୍ଗା କାଠ ଯେତିକ ରଥରେ ସବୁ ତିଆରି ହୁଏ, ସେ କାଠ ସବୁ ପଡ଼ିଛି, ଭଙ୍ଗା କାଠ। ଆଉ ସେପଟେ ମଧ୍ୟ ଅଛି। ଦେଖନ୍ତୁ, ଏପଟେ ମଧ୍ୟ ବହୁତ ଗୁଡ଼ିଏ ଶିବଙ୍କର ଛୋଟ ଛୋଟ ମୂର୍ତ୍ତି ସବୁ ରହିଛି ବିଭିନ୍ନ ନାଁରେ। ଦେଖନ୍ତୁ, ଛୋଟ ଛୋଟ ଶିବଙ୍କର ମୂର୍ତ୍ତି ରହିଛି ଏବଂ ତାଙ୍କର ସବୁ ନାମକରଣ ମଧ୍ୟ କୁହାଯାଇଛି। ହଟେଶ୍ୱର, ଶିବଙ୍କର ଯେତେକ ନାଁ ସବୁ କରାଯାଇଛି, କବଚେଶ୍ୱର, ଅର୍ଦ୍ଧେଶ୍ୱର, ସବୁ ନାମକରଣ ଅନୁସାରେ ଶିବଙ୍କର ମୂର୍ତ୍ତି ମଧ୍ୟ ରହିଛି ନାଁ ଅନୁସାରେ। ସବୁ ରବିଚନ୍ଦ୍ରେଶ୍ୱର। ଏପଟେ ଅଛି ଈଶାଣେଶ୍ୱର ମନ୍ଦିର। ଚାଲନ୍ତୁ ଈଶାଣେଶ୍ୱର ମନ୍ଦିରକୁ ଯିବା, ଦେଖିବା। କିନ୍ତୁ ଏଇଟା ହେଉଛି ଈଶାଣେଶ୍ୱର ମନ୍ଦିର। ଏତେ ବଡ଼ ଶିବ ଲିଙ୍ଗଟେ ଏଠି ଥୁଆ ହେଇଥିବ, ବହୁତ ବଡ଼ ଶିବଲିଙ୍ଗଟେ। ବିରଜା ମନ୍ଦିରର ଏବେ ମୁଁ ଚାରିଟା ଦ୍ୱାର ଆପଣଙ୍କୁ ଦେଖେଇବି। ବିରଜା ମନ୍ଦିରର ଚାରିଟା ଦ୍ୱାର ଥାଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଯାକ ଦ୍ୱାର ଅଛି। ଚାଲନ୍ତୁ ଏବେ ଚାରିଟା ଯାକ ଦ୍ୱାର ଆପଣଙ୍କୁ ସବୁ ଦେଖାଉଛି ବୁଲେଇକି। ଯେଉଁଟା ଦେଖୁଛନ୍ତି ସେଟା ହେଉଛି ବିରଜା ମନ୍ଦିର ପଛପଟେ ଗୋଟେ ଦ୍ୱାର ଅଛି, ଆଉ ସେଟା ବନ୍ଦ ଅଛି ବୋଧେ। ହଁ, ବନ୍ଦ ଅଛି, କବାଟ ବନ୍ଦ ଅଛି ସେଟା, ସେ ଦ୍ୱାରଟା ବନ୍ଦ ଅଛି। ଏ ହେଉଛି ପ୍ରଥମ ଦ୍ୱାର ଗୋଟେ। ଦେଖନ୍ତୁ, ଏପଟେ ହେଉଛି ସେକେଣ୍ଡ ଦ୍ୱାର। ଏଇଟା ହେଉଛି ସେକେଣ୍ଡ ଦ୍ୱାର ଆପଣମାନଙ୍କ ପାଖକୁ। ଏଇଟା ପ୍ରଥମେ ଆପଣଙ୍କୁ ଦେଖେଇଥିଲି, ଏ ଯେଉଁ ଶିବ ମନ୍ଦିର ଲିଙ୍ଗ, ଶିବଙ୍କର ଲିଙ୍ଗ ଥିଲା, ଶିବଙ୍କ ଲିଙ୍ଗ ପାଖରେ। ଏଇଟା ହେଉଛି ସେକେଣ୍ଡ ଦ୍ୱାର, ଆଉ ସେପଟେ ଅଛି ଥାର୍ଡ଼, ଫୋର୍ଥ ଦ୍ୱାର। ଚାଲ ଦେଖିବା। ଦେଖନ୍ତୁ, ମନ୍ଦିର ପଛପଟେ ଆଉ ଗୋଟେ ଦ୍ୱାର ଅଛି। ଦେଖନ୍ତୁ, ଏଇଟା ହେଉଛି ତୃତୀୟ ଦ୍ୱାର। ଏଇଟା ହେଉଛି ତୃତୀୟ ଦ୍ୱାର। ଦେଖନ୍ତୁ, ଛୋଟ ଛୋଟ ଶିବଲିଙ୍ଗ ଆପଣଙ୍କୁ ଏଠି ବହୁତ ଦେଖିବାକୁ ମିଳିବ। ବହୁତ ଗୁଡ଼ିଏ ଛୋଟ ଛୋଟ ଶିବଲିଙ୍ଗ ଅଛି ବହୁତ ଜାଗାରେ। ସେଟା ହେଉଛି ତୃତୀୟ ଦ୍ୱାର। ଶେଷରେ ଇଏ ହେଉଛି ଲାଷ୍ଟ, ଯେଉଁଟାକି ମନ୍ଦିରର ଫ୍ରଣ୍ଟ ଗେଟ୍। ଇଏ ହେଉଛି ଲାଷ୍ଟ ମନ୍ଦିର ଫ୍ରଣ୍ଟ ଗେଟ୍ ଦ୍ୱାର, ଯେଉଁଟା ବି ଲଗା ହେଇଯାଇଛି, ସବୁ ନୋଟିସ୍ ଲଗା ହେଇଯାଇଛି, ଯାହା କିଛି ରୁଲ୍ ରେଗୁଲେସନ୍ ଯାହା କିଛି ସବୁ ନୋଟିସ୍ ଲଗା ହେଇଯାଇଛି। ଆଉ ଇଏ ହେଉଛି ମନ୍ଦିର ବେଢ଼ାର ଦୃଶ୍ୟ। ସେପଟେ ଅଛି ଭୋଗ ଫୋଗ, ଭୋଗ ସେଠି ବିକ୍ରି ହେଉଛି, ଭୋଗର ଦୋକାନ ଫୋକାନ ଅଛି ସେପଟେ। ଦେଖନ୍ତୁ, ଇଏ ହେଉଛି ମା ବିରଜାଙ୍କର ଯଜ୍ଞ କୁଣ୍ଡ, ଯେଉଁଠୁ ମା ଆବିର୍ଭାବ ହେଇଥିଲେ। ଏଇ ଯଜ୍ଞ କୁଣ୍ଡରୁ ମା ଆବିର୍ଭାବ ହେଇକି ଏଠି ସ୍ଥାପନା ହେଇଛନ୍ତି ମା ବିରଜା ରୂପରେ। ମେନ୍ ଏଣ୍ଟ୍ରି ଗେଟ୍ର ଯେଉଁ ସାଇଡ଼୍କୁ ଅଛି ସବୁଠାରୁ ବଡ଼ ଘଣ୍ଟି ମନ୍ଦିରର, ଯେଉଁଟା ବହୁତ ବଡ଼ ଘଣ୍ଟି ଏଠି ଅଛି, ବହୁତ ବଡ଼। ଆପଣଙ୍କୁ ଏ ମନ୍ଦିରରେ ହନୁମାନଜୀଙ୍କର ମୂର୍ତ୍ତି ବି ମଧ୍ୟ ଦେଖିବାକୁ ମିଳିଯିବ। ହନୁମାନଙ୍କ ମନ୍ଦିର ବି ଏଠି ଅଛି। ବହୁତ କିଛି ଦେବାଦେବୀ ଏଠି ମାନେ ସ୍ଥାପନା ହେଇଛନ୍ତି। ବହୁତ କିଛି ଦେବାଦେବୀ ଆପଣଙ୍କୁ ଦେଖିବାକୁ ମିଳିଯିବ, ବହୁତ କିଛି ମନ୍ଦିର। ଆଉ ସେପଟେ ଅଛନ୍ତି ମା ବଗଳା ମୁଖୀ। ମା ବଗଳାମୁଖୀ ଲେଖା ହେଇଛି ମନ୍ଦିର। ଏଇଟା ହେଉଛି ବଗଳାମୁଖୀଙ୍କ ମନ୍ଦିର। ଚାଲନ୍ତୁ ଯିବା ପାଖକୁ। ଇଏ ହେଉଛି ମା ବଗଳାମୁଖୀ। ତ ଫାଇନାଲି ମୁଁ ତ ମନ୍ଦିର ବୁଲି ସାରିଛି, ଆଉ ଆପଣମାନେ ବି ଦେଖିଲେ। ଆପଣମାନଙ୍କୁ ମନ୍ଦିରଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ମୋତେ। ଆଉ ଯଦି ଆପଣ ଯାଜପୁରରେ ରହୁଛନ୍ତି ତ ଆପଣ ତ ମନ୍ଦିର ବିଷୟ ଜାଣିଥିବେ ଅଲରେଡ଼ି। ଯଦି ରହୁନାହାନ୍ତି, ଯାଜପୁର ବାହାରେ ରହୁଛନ୍ତି, ତ ନିଶ୍ଚିତ ଏଥର ମନ୍ଦିରକୁ ବୁଲିବାକୁ ଆସନ୍ତୁ, କାରଣ ବହୁତ ବଢ଼ିଆ ଜାଗା, ବହୁତ ପବିତ୍ର ସ୍ଥାନ, ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଜାଣିବାକୁ ଏ ମନ୍ଦିରରେ ପାଇବେ। ବହୁତ ପୁରାତନ ମନ୍ଦିର ମଧ୍ୟ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଥାଏ, ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।